गुड मॉर्निंग फ्रेंड्स नमस्कार। आज जुलाई 16 तारिख बुधवार। मु आशीष आपण देखुछन्ती ओडिया आशीष न्यूज। चलंतु जानिनेबा देश विदेशठू आरंभ करी ओडिशार समस्त गुरुत्वपूर्ण खबर। ସେଥିପାଇଁ ଆପଣଙ୍କୁ ଅନୁରୋଧ ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖିବେ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ସେକ୍ସନରେ ଜୟ ଜଗନ୍ନାଥ ଲେଖିଦେବେ। ଆଜିର ପ୍ରଥମ ଖବର 20,58,000 ହିତାଧିକାରୀଙ୍କ ଚାଉଳ ବନ୍ଦ କରିନାହାନ୍ତି ଇ-କେୱାଇସି। ଯେଉଁମାନେ ଇ-କେୱାଇସି କରିନାହାନ୍ତି ସେମାନଙ୍କ ଚାଉଳ ବନ୍ଦ କରାଯାଇଛି। ପ୍ରତିକ୍ରିୟା ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁମାନେ ଇ-କେୱାଇସି କରିନାହାନ୍ତି ସେମାନଙ୍କ ପାଇଁ 3 ମାସ ଅପେକ୍ଷା କରିବେ ସରକାର। ପରବର୍ତ୍ତୀ ଖବର 17ରେ ଓଡ଼ିଶା ବନ୍ଦ ଡାକରା ତେଜୁଛି ସୌମ୍ୟାଶ୍ରୀ ମୃତ୍ୟୁ ଘଟଣା। ଆସନ୍ତା 17 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି କଂଗ୍ରେସ ଓ ବାମପନ୍ଥୀ ଦଳ। ଏହି ସମୟରେ ସ୍କୁଲ କଲେଜ ଦୋକାନ ବଜାର ବନ୍ଦ ରହିବ। 20 ଲକ୍ଷ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସୌମ୍ୟାଶ୍ରୀଙ୍କ ପରିବାର ପାଇଁ ଅନୁକମ୍ପା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଏନେଇ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର 19 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା। ଏନେଇ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଦିଆଯାଇଛି। ଆସନ୍ତାକାଲି 6 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଓ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର ଭାରତରେ ଖୋଲିଲା ଟେସ୍ଲା ଶୋରୁମ୍। ସାମ୍ନାକୁ ଆସିଲା ପ୍ରଥମ ଝଲକ। ଟେସ୍ଲା ଭାରତରେ ଆନୁଷ୍ଠାନିକ ଭାବେ ପ୍ରବେଶ କରିଛି। ମଙ୍ଗଳବାର ମୁମ୍ବାଇର ବିକେସିରେ ଟେସ୍ଲାର ପ୍ରଥମ ଶୋରୁମ୍ର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ୍ନବୀସ ଟେସ୍ଲା ଶୋରୁମ୍ ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର ରଥଯାତ୍ରାରେ ଅଣ୍ଡାମାଡ଼ ସମ୍ଭାଳି ପାରିଲେନି ନବୀନ। କାନାଡାର ଟରୋଣ୍ଟୋ ସହରରେ ରଥଯାତ୍ରା ପାଳନ ସମୟରେ ଶ୍ରଦ୍ଧାଳୁଙ୍କ ଉପରକୁ ଅଣ୍ଡାମାଡ଼ କରାଯାଇଛି। ଯଦି ଗଣମାଧ୍ୟମର ଏହି ରିପୋର୍ଟ ସତ୍ୟ ତେବେ ରାଜ୍ୟ ସରକାର ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ଏହି ଘଟଣାକୁ ଗୁରୁତ୍ୱର ସହ ନିଅନ୍ତୁ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟକୁ ଜଣାଇ କାନାଡା କର୍ତ୍ତୃପକ୍ଷଙ୍କ ବିରୋଧରେ ଦୃଢ଼ ପ୍ରତିବାଦ ରେଜିଷ୍ଟର କରନ୍ତୁ ବୋଲି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର କନ୍ଦାଉଛି ପରିବା ଦର। ଟମାଟୋ କିଲୋକୁ 120 ଟଙ୍କା। ସୁବର୍ଣ୍ଣପୁରରେ ପରିବା ଦର ଉପରମୁହାଁ। ସମସ୍ତ ପରିବା ଦର ରେକର୍ଡ କଲାଣି। ବଜାରରେ କଞ୍ଚା ଲଙ୍କା କିଲୋ 120, ଅଦା ଟମାଟୋ ବି 120 ଉପରେ। ପ୍ରାୟ ସବୁ ପରିବା 80 ଉପରେ। ଟମାଟୋ ଦର 100ରୁ ଅଧିକ ଶୁଣି ଛାନିଆ ଗ୍ରାହକ। ପରବର୍ତ୍ତୀ ଖବର ଯୁଦ୍ଧ ବନ୍ଦ କର ନହେଲେ ଟାରିଫ ଲାଗିବ। ରୁଷକୁ ଧମକ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯଦି 50 ଦିନ ଭିତରେ ୟୁକ୍ରେନ ସହ ଚାଲିଥିବା ଯୁଦ୍ଧ ରୁଷ ବନ୍ଦ ନ କରେ ତେବେ ଆଶାତୀତ ଟାରିଫ ଲଗାଇବାକୁ ଚେତାବନୀ ଦେଇଛନ୍ତି ଟ୍ରମ୍ପ ଏବଂ ୟୁକ୍ରେନକୁ ଯୋଗାଇବି ଯୁଦ୍ଧାସ୍ତ୍ର ବୋଲି ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର ଏମ୍ପି କହିବେ ପ୍ରେଜେଣ୍ଟ ସାର୍ ଆଉ ଠକି ପାରିବେନି ସାଂସଦ। ଏଣିକି ଲୋକସଭାରେ ପ୍ରେଜେଣ୍ଟ ପକାଇବେ ସାଂସଦ। ଲୋକସଭାରେ ସାଂସଦଙ୍କ ଉପସ୍ଥିତିକୁ ରେକର୍ଡ କରିବା ପାଇଁ ଆରମ୍ଭ ହେବାକୁ ଯାଉଛି ନୂଆ ପଦ୍ଧତି। ଚଳିତ ମୌସୁମୀ ଅଧିବେଶନରୁ ନୂଆ ପଦ୍ଧତି ପ୍ରଚଳନ ହେବାକୁ ଯାଉଛି। ଏହି ନିୟମ ଅନୁଯାୟୀ ସାଂସଦରେ ସାଂସଦମାନେ କେତେ ଦିନ ଉପସ୍ଥିତ ଏବଂ କେତେ ଦିନ ଅନୁପସ୍ଥିତ ରହିବେ ସେସବୁ ତଥ୍ୟ ରେକର୍ଡ ହେବ। ପରବର୍ତ୍ତୀ ଖବର ବର୍ଷକରେ 357 ମାଓବାଦୀ ମୃତ। ଦେଶରେ ସଫଳ ହେଉଛି ମାଓ ନିପାତ ଅଭିଯାନ। ଗୋଟିଏ ବର୍ଷରେ ମରିଛନ୍ତି 357 ମାଓବାଦୀ। ସ୍ପଷ୍ଟ କଲା ମାଓ ସଂଗଠନ। ରାଜ୍ୟ ସମେତ ସାରା ଦେଶରେ ମାଓବାଦ ହିଂସା କମିବାରେ ଲାଗିଛି। କେନ୍ଦ୍ର ଗୃହମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି କି 2026 ସୁଦ୍ଧା ଭାରତ ମାଓବାଦ ମୁକ୍ତ ହେବ। ଏହି କ୍ରମରେ ସାରା ଦେଶରେ ମାଓ ପ୍ରଭାବିତ ଅଞ୍ଚଳଗୁଡ଼ିକରେ ମାଓ ଅପରେସନ ଜୋରଦାର କରାଯାଉଛି। ଏହା ଭିତରେ ମାଓ ସଂଗଠନ କେନ୍ଦ୍ରୀୟ କମିଟି ଏକ 24 ପୃଷ୍ଠାର ବୁକଲେଟ୍ ଜାରି କରିଛି। ପରବର୍ତ୍ତୀ ଖବର ଶୁଭ୍ରାଂଶୁଙ୍କ ସଫଳ ଅବତରଣ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁରା ଟିମ୍କୁ ମୋଦି ଜଣାଇଲେ ଅଭିନନ୍ଦନ। କହିଲେ ଶୁଭ୍ରାଂଶୁଙ୍କ ପାଇଁ ଦେଶ ଗର୍ବିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ମହାକାଶଚାରୀ ଗ୍ରୁପ କ୍ୟାପ୍ଟେନ୍ ଶୁଭ୍ରାଂଶୁ ଶୁକ୍ଲାଙ୍କର ଐତିହାସିକ ମହାକାଶ ଯାତ୍ରାକୁ ଭୂୟସୀ ପ୍ରଶଂସା କରିଛନ୍ତି। ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଥିବା ସମୟରେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ସହ ଏକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କଥାବାର୍ତ୍ତା ହୋଇଥିଲେ ଏବଂ ଏହି ଉପଲବ୍ଧି ପାଇଁ ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ପରବର୍ତ୍ତୀ ଖବର ହୀରାକୁଦ ହେବ ଜଳ କ୍ରୀଡ଼ାର ଭୂସ୍ୱର୍ଗ। ମାଷ୍ଟର ପ୍ଲାନ ପାଇଁ ଏନ୍ଓସି ପ୍ରସ୍ତୁତି। ହୀରାକୁଦରେ ହେବ କ୍ରୁଜ୍ ଓ ବୋଟିଂ ଜେଟି ଟର୍ମିନାଲ। ଆକର୍ଷଣ ସାଜିବ ଲେଜର ଶୋ।
ଗୋଆ ଓ ଭେନିସ୍ ସହର ଭଳି ବୋଟ୍ ହାଉସ୍ ଉପଭୋଗ କରିବେ ପର୍ଯ୍ୟଟକ। ୱାଟର ସ୍ପୋର୍ଟସ୍ ପାଇଁ ନିର୍ମାଣ କରାଯିବ ସ୍ଥାୟୀ ବୋଟିଂ ଜେଟି ଟର୍ମିନାଲ। ପରବର୍ତ୍ତୀ ଖବର, ଅଲିମ୍ପିକ୍ସ 2028 ଜୁଲାଇ 12ରୁ ଆରମ୍ଭ ହେବ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଭାଗ ନେବେ 6ଟି ଦଳ। ଦୀର୍ଘ 128 ବର୍ଷ ପରେ ଅଲିମ୍ପିକ୍ସକୁ ବହୁ ପ୍ରତୀକ୍ଷିତ କ୍ରିକେଟ ପ୍ରତ୍ୟାବର୍ତ୍ତନ କରିଛି। ପଦକ ମ୍ୟାଚ୍ ଜୁଲାଇ 20 ଏବଂ ଜୁଲାଇ 29ରେ ଆୟୋଜିତ ହେବ, କିନ୍ତୁ ଆନୁଷ୍ଠାନିକ ଭାବେ କ୍ରୀଡ଼ା ସୂଚୀ ଘୋଷଣା କରାଯାଇନାହିଁ। ଏହା ମଧ୍ୟ ସ୍ଥିର ହୋଇନାହିଁ ଯେ କେଉଁ ଦଳ ଏଥିରେ ଖେଳିବେ। ପରବର୍ତ୍ତୀ ଖବର, ଜୟଶଙ୍କରଙ୍କ ଚାଇନା ଗସ୍ତ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ମଙ୍ଗଳବାର ଦିନ ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିଛନ୍ତି। 2020 ମସିହାରେ ଗାଲୱାନ ଉପତ୍ୟକାରେ ହୋଇଥିବା ମାରାତ୍ମକ ସଂଘର୍ଷ ପରେ ଏହା ହେଉଛି ଉଭୟ ନେତାଙ୍କ ମଧ୍ୟରେ ପ୍ରଥମ ବୈଠକ। ପୂର୍ବ ଲଦାଖରେ ସୀମା ବିବାଦ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ପୁନଃସ୍ଥାପନ କରିବା ପାଇଁ ଉଦ୍ୟମ ଜାରି ରହିଛି। ପରବର୍ତ୍ତୀ ଖବର, ଦୁଇ ଦିନିଆ ଓଡ଼ିଶା ଗସ୍ତ ସାରି ଫେରିଗଲେ ରାଷ୍ଟ୍ରପତି। ଓଡ଼ିଶା ଗସ୍ତରେ ଆସି ମହାମହିମ ରାଷ୍ଟ୍ରପତି ରେଭେନ୍ସା ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମିଲ ହୋଇଥିଲେ। ରେଭେନ୍ସା ବିଶ୍ୱବିଦ୍ୟାଳୟର ତ୍ରୟୋଦଶ ଦୀକ୍ଷାନ୍ତ ସମାରୋହକୁ ସମ୍ବୋଧିତ କରି କହିଛନ୍ତି, ଛାତ୍ରଛାତ୍ରୀମାନେ ଚାକିରି କରିବାକୁ ନୁହେଁ, ଚାକିରି ଦେବାକୁ ପଢ଼ନ୍ତୁ। ପରବର୍ତ୍ତୀ ଖବର, ଓଏସ୍କୁ ଅଣ୍ଡାମାଡ଼, 5 ଅଭିଯୁକ୍ତକୁ ଜାମିନ। ଭୁବନେଶ୍ୱର ବିଏମ୍ସି ଅଫିସରେ ଓଏସ୍କୁ ମାଡ଼ ଘଟଣାରେ 5 ଅଭିଯୁକ୍ତକୁ ଜାମିନ ମିଳିଛି। ପରବର୍ତ୍ତୀ ଖବର, ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜକୁ ଉଡ଼ାଇ ଦେବାକୁ ଧମକ, ଚାରିପଟେ କଡ଼ା ସୁରକ୍ଷା ବ୍ୟବସ୍ଥା। ଇମେଲରୁ ଏମିତି ଧମକ ମିଳିବା ପରେ ମୁମ୍ବାଇ ପୁଲିସରେ ହଇଚଇ ସୃଷ୍ଟି ହୋଇଛି। ଆଜି ବିସ୍ଫୋରଣରେ ଷ୍ଟକ୍ ଏକ୍ସଚେଞ୍ଜକୁ ଉଡ଼ାଇ ଦେବାକୁ ବିଲ୍ଡିଂରେ ଆରଡିଏକ୍ସ ଆଇଡି ଲଗାଯାଇଛି। ଏହି ମେଲ୍ ମିଳିବା ପରେ ବୋମା ନିଷ୍କ୍ରିୟକାରୀ ଦଳ ପୂରା ବିଲ୍ଡିଂର ଖାନ ତଲାସୀ କରିଥିବା ଜଣାପଡ଼ିଛି। ଯଦି ଏହିଭଳି ଭିଡ଼ିଓ ଆପଣ ସବୁଦିନ ଚାହାନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।